ବହୁଚର୍ଚ୍ଚିତ ଡାକ୍ତର ପ୍ରିୟଙ୍କା ରେଡ୍ଡିଙ୍କ ଗଣଦୁଷ୍କର୍ମ ମାମଲାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ସେହି ପରିକ୍ଷେପୀରେ ସ୍ୱର ସ୍ୱୟଂ ସଂଗଠନ ତରଫରୁ ମଧ୍ୟ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଶେଷ କରି ଏହି ଶୋଭାଯାତ୍ରାରେ ସର ଗ୍ରାମାଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ପୁରୁଷ ଓ ଛୋଟ ଛୋଟ ପିଲାମାନେ ହାତରେ ମହମବତୀ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସର ଉତ୍ତରେଶ୍ୱର ଥାନା ଛକ ପରିଭ୍ରମଣ କରିଥିଲେ। ଏହାସହ ଏହି ଗଣଦୁଷ୍କର୍ମରେ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦେବାକୁ ସରକାରଙ୍କୁ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ସରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।